ମୁଁ ରୂପା କହୁଛି। ଆପଣ କୋଉଠି? କଲେଜରେ। ଭାଇ କ'ଣ ଆପଣଙ୍କ ପାଖେ ଅଛି? ନା। କ'ଣ କହୁଛୁ କୁହ। ନା ମାନେ ଜନ୍ମଦିନରେ ଆପଣଙ୍କ ଗିଫ୍ଟଟା ଖୁବ ସୁନ୍ଦର ଥିଲା। ନାଇସ। ଆପଣଙ୍କର ପସନ୍ଦ ହେଇଛି? ବହୁତ। ଥ୍ୟାଙ୍କସ। ଆଚ୍ଛା ଆପଣ ମୋତେ ଆପଣ ଡାକିବେନି, ଆଜି ଦିନଟା କ'ଣ ଜାଣନ୍ତି ତ? ହଁ, ଭାଲେଣ୍ଟାଇନ୍ସ ଡେ। ଆଜି କ'ଣ ଆପଣଙ୍କ ସାଙ୍ଗେ ଦେଖା ହେଇପାରିବନି? ହଁ, କେଉଁଠି କୁହ। ସେଇଠି ଯୋଉଠି ଆପଣ କବିତାଟା ଶୁଣେଇଥିଲେ, ଠିକ 5:30। ଗୋଟେ ସେକେଣ୍ଡ ବି ଡେରି ହବନି। ଓକେ, ବାଏ।